ଓମ୍ ନମଃ ଶିବାୟ। ପବିତ୍ର ଶିବରାତ୍ରି ଜାଗର ଉପଲକ୍ଷେ ସମସ୍ତ ୟୁଟ୍ୟୁବର ଏବଂ ଟ୍ରିପଲ୍ ଇର ସମସ୍ତ ସବସ୍କ୍ରାଇବରଙ୍କୁ ଅଭିନନ୍ଦନ ଜଣାଇ ଆଜିର ଗୋଟିଏ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶିବ ସତ୍ୟ, ଶିବ ସୁନ୍ଦର। ବିଶିଷ୍ଟ କବି ଗଙ୍ଗାଧର ମେହେର ଭକ୍ତି କବିତାରେ ଉଲ୍ଲେଖ କରିଛନ୍ତି, କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ ପରସାଦ, ଯାର ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ସଂସାରରେ ଯାହା ଆମେ ଦେଖୁଛେ, ଯାହା ଆମେ ପାଇଛେ, ଆମ ପାଖରେ ଅଛି, ସବୁ ଭଗବାନଙ୍କର ପ୍ରଦତ୍ତ, ତାଙ୍କରି ପ୍ରସାଦ, ତାଙ୍କରି ପଦାର୍ଥ। ତାଙ୍କୁ ଭୋଗ ନୈବେଦ୍ୟ ଭାବେ ଅର୍ପଣ କଲେ ତାହା ଅପରାଧ ହୁଏ। ସେହି ଓମ୍ ନିରାକାର ଈଶ୍ୱରଙ୍କ ଇଚ୍ଛାରେ ସବୁ ଆତଯାତ। ମନ ହିଁ ଈଶ୍ୱର ପରି ବସ୍ତୁ ତିଆରି କରେ ଏବଂ ତାକୁ ନଷ୍ଟ ମଧ୍ୟ କରେ। ଅନେକ ଅସାଧାରଣ କାର୍ଯ୍ୟ ସମ୍ପନ୍ନ କରିବାର ଶକ୍ତି ମନରେ ହିଁ ଥାଏ। ମନ ବିକାରର ବଶବର୍ତ୍ତୀ ହୋଇ ନିଜର ସବୁ ପ୍ରକାର ଶକ୍ତିକୁ ସଂସାର ରୂପୀ ପୂତିଗନ୍ଧମୟ ଗର୍ଭରେ ନିକ୍ଷେପ କରିଦେଇଛି। ମଣିଷ ସ୍ୱାର୍ଥପର ପାଇଁ ନିଜର ସ୍ୱାର୍ଥ ପାଇଁ ବ୍ୟାକୁଳ ହୋଇଉଠିଛି। ତେବେ ଆଜି ପୂଜାର ଅର୍ଥ ନିଜକୁ ଜାଣିବା ଏବଂ ଶାନ୍ତି ମଧ୍ୟ ପାଇବା। ଠାକୁରଙ୍କ ଉଦ୍ଦେଶ୍ୟରେ ଆଜି ଗୋଟିଏ ଛୋଟ କବିତା, ଯାହାକୁ ମୁଁ ଆବୃତ୍ତି କରୁଛି। ପ୍ରଭୁଙ୍କଠୁ ମିଳିଛି ଜୀବନ, ପ୍ରଭୁଙ୍କୁ କରିବା ଅର୍ପଣ। ପ୍ରଭୁଙ୍କଠୁ ମିଳିଛି ଜୀବନ, ପ୍ରଭୁଙ୍କୁ କରିବା ଅର୍ପଣ। ସବୁରି ଭଲ କାମନା କରିବା, ହସି ଉଠିବ ଧରା ଗଗନ। କେବଳ ତାଙ୍କ କଥା ମାନିବା, ପୁଣି ସେ ସବୁ ଜାଣିପାରିବେ। ପ୍ରଭୁଙ୍କଠୁ ମିଳିଛି ଜୀବନ, ପ୍ରଭୁଙ୍କୁ କରିବା ଅର୍ପଣ। ଯେଉଁଠି ପାଦ ଆମ ପଡ଼ିବ, ସାଥିରେ ଆମର ସେ ଚାଲିବେ। କେଉଁଠି କିଛି ଭୁଲ ନ ହୁଏ, ଇଶାରା ଆମକୁ କରି ଚାଲିବେ। ଯଦି ଆମେ କରିବା ନିଜ ମନକୁ ମନ, ପୁଣି କଷ୍ଟ ଆମ ବଢ଼ି ଚାଲିବ। କେବଳ ତାଙ୍କ କଥା ମାନିବା, ପୁଣି ସେ ସବୁ ଠିକ୍ କରିବେ। ପୁଣି ସେ ସବୁ ଠିକ୍ କରିବେ। ପ୍ରଭୁଙ୍କଠୁ ମିଳିଛି ଜୀବନ, ପ୍ରଭୁଙ୍କୁ କରିବା ଅର୍ପଣ। ପ୍ରଭୁଙ୍କଠୁ ମିଳିଛି ଜୀବନ, ପ୍ରଭୁଙ୍କୁ କରିବା ଅର୍ପଣ। ସବୁରି ଭଲ କାମନା କରିବା, ହସି ଉଠିବ ଧରା ଗଗନ। ହସି ଉଠିବ ଧରା ଗଗନ। ପୁଣି ସମସ୍ତଙ୍କୁ ଶିବରାତ୍ରି ଉପଲକ୍ଷେ ଅଭିନନ୍ଦନ ଜଣାଉଛି। ଏଇଠି ମୋର ବ୍ଲଗ୍ଟିକୁ ସମାପ୍ତ କରୁଛି।